ଜଳବନ୍ଦୀ ସମସ୍ୟାରୁ କଟକବାସୀଙ୍କୁ କେବେ ମୁକ୍ତି ମିଳିବ ତାହା ଏବେ କେବଳ ସ୍ୱପ୍ନ ହୋଇକି ରହିଯାଇଛି। କାହିଁକି ନା ଜାଣିଥିବେ ଦୀର୍ଘ 21 ବର୍ଷ ହୋଇଗଲାଣି କଟକବାସୀ ସେହି ଜଳବନ୍ଦୀ ସମସ୍ୟାରେ ସମ୍ମୁଖୀନ ହୋଇଛନ୍ତି ଏବଂ ଗତ କିଛି ଦିନ ହୋଇଗଲାଣି ଯେ ଲଗାଣ ବର୍ଷା ଜାରି ରହିଥିଲା କଟକ ସହର ଭିତରେ ପୁରା ଜଳ ବର୍ଷା ଜଳ ପଶିକି ଏବେ ବି ଅନେକ ଲୋକ ଜଳବନ୍ଦୀ ଭିତରେ ରହୁଛନ୍ତି ଏବଂ ଆମେ ବର୍ତ୍ତମାନ ଆସିକି ପହଞ୍ଚିଛୁ। ଏହା ହେଉଛି କଟକ ସହରର ବା CMC ର 18 ନମ୍ବର ୱାର୍ଡ ସ୍ଥିତ ଚୁନାଭଟି ଅଞ୍ଚଳ ବା ଯାହାକୁ ଆମେ ଆଲାମଚାନ୍ଦ ବଜାର କହୁଛୁ ଏବଂ ଏଠି ଦୃଶ୍ୟ ଦେଖିବା ପଡ଼ିଥିବେ ଏବେ ବି ଯେହେତୁ 2 ଦିନ ଧରି ଲଗାତାର ଲଗାଣ ବର୍ଷା ହୋଇଥିଲା ଏବଂ ତା ପରବର୍ତ୍ତୀ ଅବସ୍ଥାରେ ଜଳବନ୍ଦୀ ଭିତରେ ଏବେ ବି ଲୋକମାନେ ରହୁଛନ୍ତି। ଘର ଭିତରେ ପାଣି ପଶିଯାଇଛି, ସେମାନେ କେମିତି ବର୍ତ୍ତମାନ ଜୀବନଯାପନ ବିତେଇବେ ତାହାକୁ ନେଇକି ସେମାନେ ଚିନ୍ତା ଅଛନ୍ତି। ଗୋଟିଏ ପଟେ CMC ପକ୍ଷରୁ କୁହାଯାଉଛି ଯେ ପାଖାପାଖି 200 ମୋଟର ପମ୍ପ ସେମାନେ ପ୍ରସ୍ତୁତ କରି ରହୁଛନ୍ତି ଏବଂ ଯେଉଁ ଯେଉଁ ଜାଗାରେ ବର୍ଷା ଜଳ ପଶୁଛି ସେ ଜାଗାରେ ଜଳ ନିଷ୍କାସନ କରାଯାଉଛି ମୋଟର ପମ୍ପ ଜରିଆରେ। କିନ୍ତୁ ବାସ୍ତବ ସ୍ଥିତି ଦେଖିବେ ତାହା ପୁରାପୁରି ଭାବରେ ଭିନ୍ନ ଅଛି ଏବଂ ଏଥିରୁ ଯେହେତୁ ମୋଟର ପମ୍ପର ବ୍ୟବସ୍ଥା ନାହିଁ, ଲୋକମାନଙ୍କ ଘରେ ପାଣି ପଶିଛି, ଘରେ ବସିକି ସେମାନେ ବିଭିନ୍ନ ଡବା ବା ବିଭିନ୍ନ ଜିନିଷ ବ୍ୟବହାର କରିକି ସେମାନେ ଘରୁ ପାଣି ବାହାର କରୁଛନ୍ତି, କିନ୍ତୁ ସେ ଯେହେତୁ ବର୍ଷା ଜଳ ସଠିକ୍ ଭାବରେ ଏଠି ନିଷ୍କାସନ ହୋଇପାରୁନାହିଁ ଏବଂ ଯାହାକି ସେମାନଙ୍କର ସବୁଠୁ ବଡ଼ ଦୁଃଖ ବର୍ତ୍ତମାନ ରହିଛି ଯେ କେବେ ଜଳବନ୍ଦୀ ସମସ୍ୟା ସେମାନେ ମୁକ୍ତି ହେବେ। କିନ୍ତୁ ଗୋଟିଏପଟେ CMC ପକ୍ଷରୁ ଯାହା ପ୍ରଚାର କରାଯାଉଛି ଯେ ସେମାନେ ଜଳବନ୍ଦୀ ସମସ୍ୟାର ବା ଜଳବନ୍ଦୀର ମୁକାବିଲା କରୁଛନ୍ତି, ବିଭିନ୍ନ ଜାଗାରେ ମୋଟର ପମ୍ପ ଲଗାଯାଇଛି କିନ୍ତୁ ତାହା ସଠିକ୍ ଭାବରେ ଗୋଟେ ଦେଖାଯାଉ ନାହିଁ ଏବଂ ଯାହାକୁ ନେଇକି ଲୋକମାନଙ୍କ ଭିତରେ ଗୋଟେ ଗୋଟେ ଅସନ୍ତୋଷ ମଧ୍ୟ ପ୍ରକାଶ ପାଇଥିଲା। ଏଠି ଆମ ସହିତ ପୂର୍ବତନ କର୍ପୋରେଟର ମଧ୍ୟ ଅଛନ୍ତି, ସ୍ଥାନୀୟ ବାସିନ୍ଦା ଅଛନ୍ତି, ତାଙ୍କ ସହିତ ଯିବା ସିଧାସଳଖ ଆଲୋଚନା କରିବା। CMC ପକ୍ଷରୁ କୁହାଯାଉଛି ଆମେ ମୋଟର ପମ୍ପ ମଧ୍ୟ ପାଖାପାଖି 200 ମୋଟର ପମ୍ପ ପ୍ରସ୍ତୁତ ରଖିଥିଲୁ, ବିଭିନ୍ନ ଜାଗାରେ ଜଳବନ୍ଦୀ ସମସ୍ୟାରେ କି ଲୋକମାନଙ୍କୁ ମୁକ୍ତି କରାଯାଇପାରିବ ତା ପାଇଁ ବ୍ୟବସ୍ଥା କରୁଛୁ, କିନ୍ତୁ ଏଠି ବାସ୍ତବ ଚିତ୍ର ପୁରା ବିଭିନ୍ନ। ଦେଖନ୍ତୁ, CMC ଯାହା କହୁଛନ୍ତି କମିଶନର ମହୋଦୟ ମିଛତା କହୁଛନ୍ତି। ଏଇଟା ଗତକାଲି ମୁଁ କମିଶନର ମହୋଦୟକୁ ଜଣାଇଥିଲି ଅତୀତରେ, ଯେବେଠୁ କଟକ ସହର ଏଇ ଏରିଆରେ ପାଣି ପଶିଥିଲା, 2-2ଟା ମୋଟର ଲାଗିଥିଲା, ଗୋଟେ ଲାଗିଥିଲା ଆମର ଦୁର୍ଗାବାଡ଼ି ସାମ୍ନା ଏ ଆଲାମଚାନ୍ଦ ବଜାର, ଆଉ ଗୋଟେ ପମ୍ପ ହାଉସ୍ ରେଭେନ୍ସା ଗାର୍ଲସ ହାଇସ୍କୁଲ ପଛପଟେ। କିନ୍ତୁ କ'ଣ ପାଇଁ ସେ 3 ଦିନ କ'ଣ ପାଇଁ ସେ 4 ଦିନ ଲୋକଙ୍କ ବିଫୋକ ଅଛି, କ'ଣ ପାଇଁ 4 ଦିନ ଆଗରୁ ନେଇଗଲେ? ବାରମ୍ବାର କାଲି ତାଗିଦ କଲାପରେ ବି କମିଶନର ମହୋଦୟ କହିଛନ୍ତି ମୁଁ ପଠାଉଛି, କିନ୍ତୁ ଯେଉଁ ଅଫିସରମାନେ 10 ବର୍ଷରୁ ଉର୍ଦ୍ଧ ରଖିଛନ୍ତି ସେ ଖାମଖିଆଲି ନୀତି ପାଇଁକି କଟକ ସହର ଏ ଲୋକମାନେ ଜଳବନ୍ଦୀରେ ଭୋଗୁଛନ୍ତି। କାହିଁକି ଉଦାହରଣ ଦେଖାଇଦେବାକୁ ଚାହୁଁଛି, ଲୋକ ଲାଷ୍ଟକୁ ପ୍ରାଇଭେଟ୍ ପମ୍ପ ପାଣି ଲଗାଇଛନ୍ତି। ମୁଁ ଆପଣ ଦେଖାଇଦେବାକୁ ଚାହୁଁଛି, ଏଇଟା ହେଉଛି କଟକ ସହରର ଚିତ୍ର, 18 ନମ୍ବର ଅଲମଚାନ୍ଦ ବଜାର। ଆପଣ ଲୋକମାନଙ୍କୁ ପଚାରି ପାରିବେ କେଉଁ ଦୁର୍ଦ୍ଦଶା ଅବସ୍ଥା ସେମାନେ ଏଇଠି ରହୁଛନ୍ତି। ଗୋଟିଏପଟେ କୁହାଯାଉଛି CMC ପକ୍ଷରୁ ଆମେ ମୋଟର ପମ୍ପର ବ୍ୟବସ୍ଥା କରୁଛୁ, ଜଳ ନିଷ୍କାସନ କରାଯାଉଛି, DDM ମଧ୍ୟ ପିଟା ଯାଉଛି, କିନ୍ତୁ ପ୍ରକୃତରେ ଲୋକମାନେ ଏଠି ଜଳବନ୍ଦୀ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ପାଖାପାଖି 2 ଦିନ ହୋଇଗଲାଣି ଲଗାଣ ବର୍ଷା ହେଉଛି, ଆପଣମାନେ ଜଳବନ୍ଦୀ ଭିତରେ ରହୁଛନ୍ତି। CMC ପକ୍ଷରୁ କୁହାଯାଉଛି ଯେ ଆମେ ଜଳ ନିଷ୍କାସନ କରୁଛୁ, ସବୁ ବ୍ୟବସ୍ଥା କରୁଛୁ, ବର୍ତ୍ତମାନ ସ୍ଥିତି କ'ଣ ରହିଛି? ଆଜ୍ଞା, ଗତ ବର୍ଷ ଠାରୁ CMC ଏଠୁ ମୋଟରଟା ଆମର 25 ବର୍ଷ ଧରି ଏଠି ମୋଟର ପଡ଼ୁଥିଲା। ଏ ଟୋଟାଲ ଏରିଆର କିଛି ଡ୍ରେନେଜ୍ ବ୍ୟବସ୍ଥା ନାହିଁ, ସବୁ ବ୍ୟବସ୍ଥା ହେଉଛି ଏଇ ପୋଖରୀକୁ, ତେଣୁ ପୋଖରୀ 4ଟା ଥିଲା ସେ ପୋତା ହେଇ ଲାଷ୍ଟ ବି ଗୋଟେ ପୋତା ହେଇଯାଉଛି, ଏକୁ ବି ଦେବେ ଆପଣ ଭିଜୁଆଲ୍ଟା ହେଲା। ଏଇ ଗୋଟିଏ ପୋଖରୀ ଅଛି, ସେଥିରେ କିଛି ପାଣି ଆଜ୍ଞା ଅଣ୍ଟୁନି ସମସ୍ତଙ୍କର। ଆମ ଏଇ ବାଁପଟ ସାଇଡ଼ରେ ଯେତେ ଘର ଅଛି ଅପ୍ ଟୁ ବାଲୁବଜାର ଛକ ପର୍ଯ୍ୟନ୍ତ ସମସ୍ତଙ୍କ ଡ୍ରେନ୍ ହେଇଥିଲେ, ଯେହେତୁ ଆମ ପର୍ସନ୍ଟା ଲୋ ପାଣି ଏଇ ବାଟରେ ଓଭରଫ୍ଲୋ ହେଉଛି, ତ ଏଠି ଗୋଟେ ପକାଇବା କଥା। ସିଏ କହୁଛନ୍ତି ଯେ CMCକୁ କହିଲେ, CMC କହୁଛନ୍ତି ଏଇଟା ତୁମର ପ୍ରାଇଭେଟ୍ ଲ୍ୟାଣ୍ଡ, ଆମେ ମୋଟର 25 ବର୍ଷ ହେଲା ଏଠି ମୋଟର ପଡ଼ିଥିଲା, ଗତ ବର୍ଷ ହଠାତ୍ ମୋଟରକୁ ଉଠାଇ ନେଇଗଲେ, ଏ ବର୍ଷ ଆଉ ମୋଟର ଏଠି ସେ ଦେଲେ ନାହିଁ। ହଁ, ଆମେ ବାଧ୍ୟ ହେଇକି କାଲି ଏତେ ଘରଦ୍ୱାର ପାଣି ସବୁ ଇଏଗଲା, ଭଡ଼ାରେ ଗୋଟେ ମୋଟର ଆଣିକି ପକା କରିଲୁ, ଏଇ ଯେଉଁ ଇଏ ପ୍ରାଇଭେଟ୍ ଛୋଟିଆ ମୋଟରଟେ, ସେ ମୋଟର ବି ସିଜ୍ ହେଇଯାଇଛି, ସେ ମୋଟର ପରର ଜିନିଷ ଇଏ ଆମେ ତାକୁ ଆଉ କାହିଁକି ଇଏ କରିବୁ, କିଛି ଆମର ନାହିଁ। ଆମ ଲୋକମାନେ ସବୁ କାଲିଠୁ ଖିଆ ପିଆ ସବୁ ବନ୍ଦ, ଘରେ ଶୁଆ ବସା ବି କରିପାରୁନାହାନ୍ତି କି କିଛି ନାହିଁ। ଯେଉଁ ସମସ୍ୟା ବର୍ତ୍ତମାନ ରହୁଛି, ଲୋକମାନେ ଏବେ ବି ଜଳବନ୍ଦୀ ଭିତରେ ରହୁଛନ୍ତି, ସେମାନେ ଅନେକ ସମସ୍ୟାର ସମ୍ମୁଖୀନ ମଧ୍ୟ ହେଉଛନ୍ତି। ଆମ ସହିତ କିଛି ଏଠାକାର ସ୍ଥାନୀୟ ବାସିନ୍ଦାମାନଙ୍କର ଆଲୋଚନା ମଧ୍ୟ ପ୍ରତିକ୍ରିୟା ଆମେ ନଉଥିଲୁ। ପୁଣି ଥରେ ଯିବେ ଏଠି ଚିତ୍ର ବର୍ତ୍ତମାନ ଦେଖିବା ପାଇଁ ଚାହିଁବି, ଚିତ୍ର ଆପଣ ଦେଖିପାରୁଥିବେ ଲୋକମାନେ ଏବେ ବି ଘରେ ଭିତରେ ଜଳବନ୍ଦୀ ଭିତରେ ସେମାନେ ରହିଛନ୍ତି, ବର୍ଷା ଜଳ ଯେହେତୁ ବର୍ତ୍ତମାନ ନିଷ୍କାସନ ସଠିକ୍ ଭାବରେ ହୋଇପାରୁନାହିଁ ଏବଂ ଯାହା କୁହାଯାଉଛି ଯେ ମୋଟର ପମ୍ପର ବ୍ୟବସ୍ଥା CMC ପକ୍ଷରୁ କରାଯାଉଛି, କିନ୍ତୁ ତାହା ବାସ୍ତବରେ ପୁରାପୁରି ଭାବରେ ଭିନ୍ନ ଅଛି। ଲୋକମାନଙ୍କର ପ୍ରତିକ୍ରିୟା ନେଇଥିଲୁ ଆମେ ପୂର୍ବତନ କାଉନସିଲର ଅରୁଣ ସେଠୀ, ତାଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେଇଥିଲୁ ଏବଂ ଆମେ ଯିବା ସିଧାସଳଖ ଆହୁରି ଏଠାକାର ସ୍ଥାନୀୟ ବାସିନ୍ଦା ତାଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବା, ପ୍ରକୃତରେ ସେମାନେ ଏବେ କେତେ ସମସ୍ୟାର ସମ୍ମୁଖୀନ ବର୍ତ୍ତମାନ ହେଉଛନ୍ତି, ଯେହେତୁ ଜଳ ନିଷ୍କାସନ ସଠିକ୍ ଭାବରେ ହୋଇପାରୁନାହିଁ ଏବଂ ଆଗାମୀ କେତେ ଦିନ ଲାଗିବ ଏହି ଜଳ ନିଷ୍କାସନ ହେବା ପାଇଁ ତାହା ତ ସନ୍ଦେହ ଘେରରେ। କିନ୍ତୁ ଯେଉଁ CMCର ଗୋଟିଏ ପଟେ ପ୍ରଚାର ଅନ୍ୟପଟେ ବାସ୍ତବତା, ତାହା ହିଁ ଦେଖାଇବା ହେଉଛି ଆମର ମୂଳ ଲକ୍ଷ୍ୟ ଏବଂ କେତେ ଏଠିକାର ଲୋକମାନେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଆମେ ପୁଣି ଥରେ ଯିବା ଆଲୋଚନା କରିବା। ଏଠାକୁ ସ୍ଥାନୀୟ ବାସିନ୍ଦା ଅଛନ୍ତି, ମ୍ୟାଡ଼ାମ ଯେଉଁ ବର୍ତ୍ତମାନ ଯେଉଁ ବର୍ଷା ଜଳ ଏଭଳି ଭାବରେ ଲାଗି ରହୁଛି, ନିଷ୍କାସନ ସଠିକ୍ ଭାବରେ ହୋଇପାରୁନାହିଁ, CMC କହୁଛି ଯେ ଆମେ ମୋଟର ପମ୍ପ ଲଗାଉଛୁ, ସବୁ ବ୍ୟବସ୍ଥା କରୁଛୁ, କିନ୍ତୁ ବାସ୍ତବରେ ଏଇ ଏଭଳି ଭାବରେ ଆପଣ ସମସ୍ୟାର ସମ୍ମୁଖୀନ ହେଉଛନ୍ତି?
सीएमसी तो कहते कि कौन से पदक्षेप नौ ना लोक मैंने बसिंदा बहुत हईराण अवस्था होती रोसेवास कर खाई ना शो भी पार ना आउ क्या कहीं भी शुणुना लास्ट को आम बाध्य आमर कॉर्पोरेटर महोदय आम डाकबारू सांगे सांग दस मिनट भितर सी आसिक साहर हाथ बढ़ई से अंचलवासी तरफ मो तरफ बहुत बहुत धन्यवाद आहुत सांत्वना देखते मुझे व्यवस्था करुच्ची आउ सीएमसी तो किसी प्रशासन किसी भी शुणुना किसी भी करूना लोक मैंने बहुत अवस्था होरा हो अनुरोध प्रशासन को जे किसी गोटे व्यवस्था करूँ जमी लोक मैंने किसी असुविधा न हो रही लोक मान जो समस्या रही है समस्या कथा से बर्तमान आमको बखणु थे किपर भाव में बसा जल एबे भी लागी रही लोक घर भितर से जलबंदी भितर एबे भी रही समस्या दूर हम ता देखा बाकी रहा कहीं सीएमसी पक्ष गोटे गोटेपटे प्रचार अनेपटे वास्तवता ताकि पूरा पूरी भाव में भिन्न और ताकि राज्यवास पूरा देखिपड़े सीएमसी रो बर्तमान जो कार्यपंथा रही किपर भाव से बना जल जो वर्षा जल मुकाबला करने कथा ताकि कर तार निहत भाव वास्तव चित्र देखने ही सीएमसी को सठिक भाव जना पड़े और एठाकर जो स्थानीय बासिंदा समस्या रही समाधान करने सीएमसी के आगे ता देखा बाकी रहा कटकू कैमेरा पर्सन गौतम महांती इमरान खान अर्गस न्यूज।